नमस्कार मो ना लिली धौरी आमे आसीचु माँ बिलेई शुणी शक्तिपीठ केमिति हेची माँ शक्तिपीठ आसतु देखिबा। आसीगला माँकर प्रवेश द्वार चलन्तु। दर्शक बंधु माँकर दर्शन नियंतु। जय माँ बिलेई शुणी। देखंतु माँ चारिपट ये सब गचरे सूतकरा बांधुंट जार मानसिक थी बोदा गंजा सब बलि दि जाऊँगी माँ पाखे। कम कर दो आग पच हाँ हाँ पचर घर केते लोक मान सब जाऊँगी माँ का मंदिर आगे गोटे बौद्ध गुंफा अच्छी 300 मीटर आमे जाऊँ केते लोक आसुँच प्राय बहुत लोक आसुँच चलते देखा केमी बौद्ध गुंफा। एबे आसीगला बौद्ध गुंफा चलते देखा केमिति हेची बौद्ध गुंफा। एबे आमे गाड़ी रखिलु ओल्हेलु एबे जिबा ऊपर धाउले चल धाउतिले होउची ना शूटिंग होउनी होउची बा चलीची। ए पुआ को धरिक आसरे पड़िए पाखे धर आउ देखिए बसता जुग जुग माने आगु सत्य जुगरटा अच्छी कहीं करना कहीं करना सी अमल करना हाँ शूटिंग हो हाँ आसीगला बौद्ध गुंफा एबे पिकनिक सीजन चली तो ये प्राय प्राय बहुत लोक प्रबल प्रबल लोक आसते देखापी आमे भी आसीचे देखापी।
ଏମିତି ତାକୁ ଦେଖେଇ ଟିକେ ଦେଖା ଯିବ ମୁଁ ଆଗକୁ ଯିବି ତ ତମ ସିଟିଂ କରି ତ ମୁଁ ଟିକେ ରଶ୍ମା କରିବି। ଓହୋ ଆସିବୁ ହଁ ମୁଁ ଗଲା ପରେ ମୁଁ ଦେଖିବି ନଷ୍ଟ କରିବି ନା ଜୁସ୍ ପିଲା ତ ଆସନ୍ତୁ ଆଜ୍ଞା ଆଶୀର୍ବାଦ ଦିଅନ୍ତୁ ବାବାଙ୍କର ପୁଣି ଶୀଘ୍ର ଟିକେ ଲଗାନ୍ତୁ ଲୋକଙ୍କର ଭକ୍ତମାନଙ୍କର ମନସ୍କାମନା ପୂରଣ କରି ଭକ୍ତ ମନସ୍କାମନା ପୂରଣ କରି ମା ବିଦେଶୀ ମା ଯିଏ ଯେଉଁ କାମରେ ଆସୁଛନ୍ତି ମା ତାଙ୍କ ମନସ୍କାମନା ପୂରଣ କରି ତାକୁ ଜୟ ଜୟକାର କରିବୁ ଜୟ ମା ବିଦେଶୀ ମା। ଗୋଟେ କଥା କର ପକାଠିରାକୁ ଏଇ ଯୋଉ ଏରେ ପୁରେଇକି ବ୍ୟାଗ୍ ଆଣିକିରି ଏଠି ପକାଇ ଏପଟେ ଫୁଗାବ କଥା ପଟେ ବୋ ଏପଟେ ବା ହଁ ଏବେ ଧୂପ କାଠିରା ଯୋଉ ଏରେ ପୁରେଇ ଦେ ଏଇ ଯୋଉ ଦେରେ ଅଛି ଏବେ କରୁ ଏବେ ଡାଣେ ଏଇ ପଥର ଉପରେ ପକେଇକି ଦିଗା ବସ କାଠିରା ପୁରବ ଦେଖ ଦେଖ ବାବା ଇଆଡ଼େ ଦେଖିବା ଆସ ଇଆଡ଼େ ଦେଖିବା ଆସ ମୋ ବାପା କାଖି ଚାଲ ଜଣେ ଜଣେ ଦି ଜଣ ଯାକ ନେବି ଜଣେ ଆସ ଜଣେ ଜଣଙ୍କ ପାଇଁ ବୋଲି ଆଉ ଜଣଙ୍କର ଫଟୋ ଏଇଠୁ ଧରିବି ଛିଡା ହେଇକି ଧରିବି ହନୁମାନ କିଏ ଧରିବ ମୋ ଗୁଫର ସେ ମୋର ଭିଡ଼ିଓ କରିଥିବ ଦେଖିଆ ମୁଁ ତ କରିଥିବ ହେଲା ହଁ ଏଇ ଯୋଉ ଯୁଗ ଯୁଗ ହେ ଗୁମ୍ଫା ତିଆରି କରନ୍ତି ପଥରରେ ମାଙ୍କଡ ପଥରରେ ନୁହଁ ହଁ ଖୋଳିକି କରିଛନ୍ତି ନା କଣ? ନାଇଁ ନା ଖୋଳା ହେଇନି ଆଗରୁ ଏମିତି ଅଛି ଖୋଳା ହେଇନି ବନ୍ଦ କରିଦେ